ବଡ଼ ଜଙ୍ଗଲ ଘେରା ପାହାଡ଼ିଆ ରାସ୍ତା, ଗାଁକୁ ନାହିଁ ରାସ୍ତା, ପାହାଡ଼ିଆ ରାସ୍ତା ଶେଷ ଭରସା। ଏଠି ଦୁର୍ଦ୍ଦିନରେ ଦିନ କାଟନ୍ତି ଲୋକେ। ଦୁର୍ଗମ ଇଲାକା ଜାମୁଗୁଡ଼ାରେ ବିକାଶ ପହଞ୍ଚ। ଏ ଦୃଶ୍ୟ କହୁଛି ସରକାରଙ୍କ ବିକାଶର କଥା। ମାଲକାନଗିରି ଜିଲ୍ଲା ଖୈରପୁଟ ବ୍ଲକ ରାସବଡ଼ା ପଞ୍ଚାୟତର ଜାମୁଗୁଡ଼ାରେ ବଣ୍ଡା ଆଦିବାସୀମାନେ ନାହିଁ ନାହିଁ ଭିତରେ ଜୀବନ ବିତାଇ ଚାଲିଛନ୍ତି। ସବୁ କ୍ଷେତ୍ରରେ ପଛରେ ପଡ଼ିଯାଇଛି ଏହି ଗାଁ। ଗାଁକୁ ପହଞ୍ଚିପାରିନି ରାସ୍ତାଟି। ପାହାଡ଼ିଆ ରାସ୍ତା ସାଙ୍ଗକୁ ମଝିରେ ମଝିରେ ବହିଯାଇଛି ଛୋଟ ଛୋଟ ନାଳ। ଆଉ ପିଇବା ପାଣିରେ ମଧ୍ୟ ଏଠି ଘୋର ଅସୁବିଧା। ଗାଁରେ ଗୋଟିଏ ନଳକୂପ ଅଛି ସତ, ହେଲେ ସେଥିରୁ ଦୂଷିତ ପାଣି ବାହାରୁଛି, ଯାହା ପିଇବା ଉପଯୋଗୀ ନୁହେଁ। ତଥାପି ସେହି ଦୂଷିତ ପାଣି ଲୋକଙ୍କ ଶୋଷ ମେଣ୍ଟାଉଛି, ଫଳରେ ନାନା ପ୍ରକାର ରୋଗରେ ପଡ଼ୁଥିବା ଅଭିଯୋଗ କରିଛନ୍ତି ଲୋକେ। ଆମର ପାଣି ଅସୁବିଧା, ସାଲବା ବୁଲିବା ପାଇଁ ବି ଅସୁବିଧା, ରାସ୍ତାଘାଟ ବି ନାହିଁ। ଯେଉଁ ଜର ଅସୁବିଧା ହେଲା ବେଳକୁ ଯିବା ବେଳକୁ ବହୁତ କଷ୍ଟ ହେଉଛି। ସାଇକେଲରେ ନେଉଛୁ, ନେବା କଥା ନ ଅସୁବିଧା ହେଲା ବେଳକୁ ବହୁତ ଅସୁବିଧା ହୋଇଗଲେ ଖାନ୍ଦରେ ବୋଇକି ବି ନେଉଛୁ। ସେଥିପାଇଁ ଆମେ ଡକାଉଛୁ ତୁମକୁ। ନଳକୂଅ ପାଣି ବି ଗଳା ବାହାରୁଛି, ପାଇପ୍ ପାଣି ବି ନାହିଁ, ରାସ୍ତାଘାଟ ବି ଠିକ୍ ନାହିଁ। ଏମିତି ସିରିୟସ୍ ହେଲେ ଚାଲି ଚାଲି ଯିବା ପାଇଁ ହେଉଛି। ପାଣି ନଳକୂଅର ସାର୍ ଗଳା ପାଣି ପିଉଛୁ। ପାହାଡ଼ ଉପରେ ଥିବା ଏହି ଆଦିବାସୀଙ୍କୁ ନଜରଅନ୍ଦାଜ କରିଛି ପ୍ରଶାସନ। ଏହି ଇଲାକାରେ ପ୍ରଶାସନ କିମ୍ବା ରାଜନେତାଙ୍କ ପାଦ ପଡ଼େନି, କେବଳ ଭୋଟ ସମୟରେ ଆସନ୍ତି ଆଉ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। ଭୋଟ ସରିଗଲେ କାହାର ଦେଖା ମିଳେନି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ପାନୀୟ ଜଳ ଓ ରାସ୍ତା ପାଇଁ ସୁବିଧା ଯୋଗାଇ ଦିଆ ନ କଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଜାମୁଗୁଡ଼ା ଗ୍ରାମବାସୀ। ତାର ତ ସବୁ ଅସୁବିଧା ଅଛି, କିଛି କହିଲେ ବି ସରପଞ୍ଚ କିଛି କହିଲେ ସେ ଆସୁନା, କହିଲେ ବି ଆଜିକାଲି ଭୋଟ ଦେଲେ ସେ ଆସୁନି। ଭୋଟ ଦେଲା ହେଲେ କହିବେ ଭୋଟ ଦିଅ, ଭୋଟ ଦେଲା ସରିଲା ପରେ ନାଇଁ ବୋଲି କହିବେ। ସରକାର ତ କିଛି ଆମକୁ ଦିଆଯାଉ ନା, ଆମେ ଏମିତି ଦୁଇ ପଚାଶ ଦୁଇ ଚାଉଳ ମିଳିଲାନି, ଆରେ ବାତାଇ ଜାଣିଲାନି, ସେଟା ଖାଇଲୁନି, ଆରେ ପାଣି କାଞ୍ଜି ତ ଠିକ୍ ନାହିଁ, ଆମକୁ ଅସୁବିଧା ବେଶୀ। ଆମେ ଆର କାଇଟା କରିବୁ, ରୋଡ୍ ବା ତ ଏତେ ଆଇଲାନି, ଏତେ ଆଇଲାନି, ବାଡ଼ି ଗାଦି କରିବା ସାର୍, ସିମିଟ୍ ଆଣି ଭର୍ତ୍ତି କରିବା, ସେଠି ରୋଡ୍ ହେଲେ ଆଇବାଟା ନାହିଁ କି, ସେ ମାଲିକ କ'ଣ ମାଲିକ ଠିଆ ଉଠିଲା ଅଛି, ସେ ମାଲିକ ହେଲେ ନାହିଁ ଦେଖା ଦର୍ଶନ ନାହିଁ। ସରକାରୀ ଯୋଜନାରେ ଗାଁକୁ ଗାଁ ଲମ୍ବୁଛି ପକ୍କା ରାସ୍ତା, ହେଲେ ଏଠି ପକ୍କା ରାସ୍ତାଟିଏ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପାହାଡ଼ିଆ ଓ ନାଳ ପାଣିରେ ପଶି ଯାଆସ କରିବାକୁ ପଡ଼ୁଛି। ଏଠି ପ୍ରଶ୍ନ ଉଠୁଛି, ସ୍ୱାଧୀନତାର ଆଉ କେତେ ବର୍ଷ ପରେ ବିକଶିତ ହେବ ଗ୍ରାମାଞ୍ଚଳ? ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଏହି ଗାଁ ଉପରେ ପ୍ରଶାସନର ନଜର ପଡ଼ିବ ତ? ଗାଁର ଗର୍ଭବତୀ ମହିଳା କିମ୍ବା ଅନ୍ୟ କୌଣସି ରୋଗୀକୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାକୁ ହେଲେ ଭାରରେ ବୋହି ନେବାକୁ ପଡ଼ୁଛି। ଏମିତି ବର୍ଷ ବର୍ଷ ଧରି ଏମାନେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଯଦି ଆଗାମୀ ଦିନରେ ଏଇ ଗାଁରେ ରାସ୍ତାଟିଏ ଯୋଗାଇ ନଦେଲେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଜାମଗୁଡ଼ାରୁ ଜଗନ୍ନାଥ ଦଳେଇ, ଅର୍ଗସ ନ୍ୟୁଜ୍।